ଗୋଟେ ଗ୍ରାମରେ ରାମୁ ନାମରେ ଗୋଟେ କୃଷକଟିଏ ଥିଲା। ସେ ବହୁତ ପରିଶ୍ରମୀ ଏବଂ ସଚ୍ଚୋଟ ମଧ୍ୟ ଥିଲା। ସବୁବେଳେ ସେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିଯାଏ ଏବଂ ହଳ ଧରି ବିଲକୁ ଚାଲିଯାଏ। ତା ପାଖରେ ଅଧିକ କିଛି ଜମି ନଥିଲା, କିନ୍ତୁ ଯେତିକି ବି ଥିଲା ସେ ତାକୁ ବହୁତ ସ୍ନେହରେ ଚାଷ କରୁଥିଲା। କିଛି ଦିନ ହେବ ଗାଁରେ ଜମା ବର୍ଷା ହେଲା ନାହିଁ। ମରୁଡ଼ି ପଡ଼ିଗଲା, ଗଛପତ୍ର ସବୁ ଶୁଖିଗଲେ। ଗାଁର ଲୋକମାନେ ସବୁ ଚିନ୍ତାରେ ପଡ଼ିଗଲେ। ରାମୁ ବି ଚିନ୍ତାରେ ଥିଲା, କିନ୍ତୁ ସିଏ ହାର ମାନିଲାନି। ସିଏ ତାର ନିଜର କ୍ଷେତରୁ କୂଅରୁ ନିଜେ ପାଣି କାଢ଼ି ସବୁବେଳେ ଫସଲରେ ଦେଉଥିଲା। ଗାଁର ଲୋକମାନେ ରାମୁକୁ କହିଲେ, "ରାମୁ, ଏ ବେକାରରେ କାହିଁ କାମ କରୁଛୁ କହିଲୁ? ବିନା ବର୍ଷାରେ କ'ଣ ଫସଲ କେବେ ହୁଏ?" ହେଲେ ରାମୁ ସବୁବେଳେ ହସିଦିଏ ଏବଂ କହେ, "ପରିଶ୍ରମ କେବେ ବୃଥାରେ ଯାଏ ନାହିଁ।" ଶେଷରେ ତା ପରିଶ୍ରମ ସବୁ ସଫଳ ହେଲା। ରାମୁର ସବୁ ଫସଲ ଗୁଡ଼ିକ ସବୁଜମୟ ହୋଇଉଠିଲା। ସେ ନିଜ ଫସଲର କିଛି ଅଂଶ ଗାଁ ଲୋକଙ୍କୁ ବାଣ୍ଟିଦେଲା। ଲୋକମାନେ ତାର ପ୍ରଶଂସା କଲେ ଏବଂ ତାଠାରୁ ପ୍ରେରଣା ନେଲେ। ରାମୁ ଏହା ପ୍ରମାଣ କରିଦେଲା ଯେ କୌଣସି ବି କଷ୍ଟଧର କାମକୁ ଆମେ ପରିଶ୍ରମ ଏବଂ ଦୃଢ଼ ମନୋବଳରେ କରିପାରିବା।